ଅଗଷ୍ଟ 9 ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏବେ ବି ଆସିଗଲା ସରକାର ତରଫରୁ ସୁଭଦ୍ରା ମନି ନେଇକି ମାନେ ପଇସାକୁ। ଦେଖନ୍ତୁ, ଆପଣମାନେ ଆବେଦନ କରିଛନ୍ତି ଆଉ ଡିବିଟି ଲିଙ୍କ କରିଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ପଇସା। ବୁଝିଲେ କି ନାହିଁ? ସେଟା କେବେ ମିଳିବ? ମାନେ ଏ ମାସ ଗଲା ପରେ ଅଗଷ୍ଟ 9 ତାରିଖରେ ରକ୍ଷୀ ବାନ୍ଧନ ଦିନ ମିଳିବ। ବୁଝିଲେ କି ନାହିଁ? ଆପଣମାନେ ନିଜ ଫୋନ୍ରେ ବି ଚେକ୍ କରିପାରିବେ ଯେଉଁ ଡିବିଟି ଲିଙ୍କ ଅଛି କି ନାହିଁ। ସେଟା ମାତ୍ର ଗ୍ୟାରେଣ୍ଟି 100% କରନ୍ତୁ। ଯଦି କରୁନାହାନ୍ତି, ଆଉ ମିଳିବ ନାହିଁ। ବୁଝିଲେ କି ନାହିଁ? ଆପଣମାନେ ଦୟାକରି ନିଶ୍ଚିତ ଭାବରେ କୁହନ୍ତୁ। ଦେଖନ୍ତୁ, ଏ ସରକାର ତରଫରୁ, ଦେଖନ୍ତୁ, ପ୍ରଭାତୀ ପରିଡ଼ା କ'ଣ କହୁଛି ଦେଖ। ଅଗଷ୍ଟ 9 ରକ୍ଷାବନ୍ଧନରେ ମିଳିବ, ଥାର୍ଡ଼ କିସ୍ତି ମିଳିବ। ଏବଂ ଯେଉଁମାନଙ୍କ ପାଇଁ ଆଉ 2-3 ଦିନ ପରେ ରିଭ୍ୟୁ ହେବ, ଯେଉଁ 1,88,000 ସୁଭଦ୍ରା ଭଉଣୀମାନେ ପାଇନାହାନ୍ତି ସୁଭଦ୍ରା, ତା ରିଜେକ୍ଟ ନାହିଁ, ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି। ତେଣୁ ସେମାନଙ୍କ ଉପରେ ଆଲୋଚନା ହେବ। ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହେବ ଏବଂ ସେ ଲକ୍ଷେ ଅଠାଅଶୀକୁ ର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ କେମିତି ଆମେ ଆମ ସହିତ ଯୋଡ଼ି ପାରିବୁ, ତା ପାଇଁ ପ୍ରୟାସ କରିବୁ। ତାପରେ ତାର ମଡାଲିଟି ଫାଇନାଲ ହେଲା ପରେ ଆର ଡେଟ୍ ଟାଇମ୍ ଘୋଷଣା ହେବ। ନାଇଁ, 1,88,000, ଯାହା ମୁଁ ଡିପାର୍ଟମେଣ୍ଟଠୁ ବୁଝୁଥିଲି, 1,88,000 ଆପ୍ଲିକେସନ୍ ଏଭଳି ଅଛି, ଯେଉଁମାନେ ଆମ ପ୍ରଥମ କିସ୍ତି ପାଇଲା ପରେ ସେମାନେ ଆଇଦର ଇନକମ୍ ଟ୍ୟାକ୍ସ ଦେଇଛନ୍ତି ବା କୌଣସି କାରଣରୁ 5 ଏକର ଜମି ଏଭଳି କ୍ରାଇଟେରିଆ ବାଦ ପଡ଼ିଛନ୍ତି। ସେମାନଙ୍କର ଆଉ ଥରେ ରିଭ୍ୟୁ ହେବ। ଯେଉଁମାନେ ତାଙ୍କ ଭିତରେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ମିଳିବା ପାଇଁକି ଗୋଟେ ସୁଯୋଗ ମିଳିବ। ତେଣୁ ତାର ସମୀକ୍ଷା 2 ଦିନ ପରେ ହେବ, ତାପରେ ଏଇଟା ଆରମ୍ଭ ହେବ। ଦେଖନ୍ତୁ, ପ୍ରଥମେ ଲକ୍ଷେ ଅଠାଅଶୀକୁ କ୍ଲିଅର କରିବା, ତାପରେ ପୁଣି ନୂଆ ଆପ୍ଲିକେସନକୁ ଯିବା। ବହୁତ ଖୁସି ନା? ଆମେ ମାନେ ବହୁତ ଖୁସି ନାହିଁ। କାହିଁକି ନା ଦେଖ, ଆମେ ହେଉଛୁ ପୁଅ ପିଲା। ଝିଅ ପିଲା ହେଇଥିଲେ ଆଜି କା ଦିନରେ ବହୁତ ଖୁସି ହେଇଥାନ୍ତି, ବହୁତ ବହୁତ ବହୁତ। କ'ଣ କରିବା? ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ 9 ତାରିଖରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ଆଉ କେତେବେଳେ ଆସିବ, କେଉଁ ମନି ପଇସା ମିଳିବ, ସେଇଟା ନେଇକି ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି।